ସାଙ୍ଗମାନେ ଅଙ୍ଗୁର ସେମିତି ପାଠପଢ଼ା ସେମିତି ବାନାନା ଖାଇତେ ଚାଲିଛି। ମୋ ମାଉସୀ ତାର ଫୋନ ଚାଲିଛି ତାକାନେ ଫୋନ ଡାକରେ ଏଠି କ'ଣ ଚାଲିଛି କେମିତି କିସ କରିବେ କ'ଣ ହଉ ସାର୍ ମୋତେ ଦିଅନ୍ତୁ ଲେଖିବି କୋଉ ପାଠ ପଢ଼ା ଚାଲିଛି ନା ମୋତେ ଧରି ଆସେନି ହତି ଚଲେଇ ଶିଖେଇ ଦିଅ ତାପରେ କେତେ ନାରୀ ଆମ ଟାଟା କଲେନି ହଉ ଆଗରେ କରିବା ଆସିଲା ପରେ ତାତା ମୁଁ ଯାଉଛୁ ମା ଘରକୁ করে জঙ্গল জঙ্গল পৌঁছল ভুবনেশ্বর আমার ট্রেন আমার বসে যাচ্ছে মামা মাউদি বস কথা শুনকে বান্তি বান্তি দেখা দাও বসে বসে না কিছু হবো ଯିବା ବସ ତ ସାଙ୍ଗମାନେ ମାଉସୀ ପଟ ମାମା ପଟ ମୁଁ ପଛରେ ମାଛକୁ ତୋତେ ଭଲ ଲାଗେନି ତାଙ୍କୁ ବାନ୍ତି ହୁଏ ନା ସେକୁ ଡାଉନାହାନ୍ତି ଯାଇକି ଦୌଡ଼ି ଯାଇକି ଡାମା ଉପରକୁ ଡାଉନାହାନ୍ତି ମାମା ଗାଳିଲା ପେନ୍ ଉଠିଲେ ଆମେ ଗୋଟେ ପାଖାପାଖି ପହଞ୍ଚି ଗଲେ ମାମା ମାଛକୁ ଆଲୋ କଲାର ବାପା ମୋଟା ଆରାମ ସେ ଶୋଇଯାଏ ଆଉ କିଛି ଚିନ୍ତା ନାହିଁ ମାମା ମାଉସୀ ବାନ୍ତି ଗଲାବେଳେ ମୁଁ ଆଜି ଡାକିଥିଲି ତାଙ୍କୁ ସେମାନେ ଦିଜଣଙ୍କୁ କଥା ବୁଝେ ଏଠିକୁ ଆମେ ପହଞ୍ଚି ଗଲେନି ଚପଲ କାହିଁକି ଚପଲ ଗୁଡ଼ା କାହିଁକି ଏଇ ତ ହରି ଆଇଛି ସାଙ୍ଗମାନେ ଦେଖ ଅର୍ଡର ଦଉଛନ୍ତି ମୁଁ ଜାଣିପାରୁନି ଏବେ ଆମେ ଚାଲିଲେ ଅଜା ଘରକୁ ବାବା
ମୁଁ ମୋଟା ମାଟି ତାଙ୍କ ଯାଉଛୁ ମାମା ଅଦା ନେଇ ଖାଇବେ ଚାଲ ଯିବା ଏଇଟା ଅଜା ଦୋକାନ ଦେଖେଇଦେ କହିଦେ ଏଇଟା ଅଜା ଦୋକାନ କହିଦିଅ ଆମେ ଆମେ ଅଦା ଘରକୁ ପହଞ୍ଚି ଗଲି ଚିକେନ କରୁଛନ୍ତି ନା ଚିକେନ ବାସ୍ନା ଚାଲିବା ଉପରକୁ ଚିକେନ ଟିକେ ବାଟାଠୁ କିଏ ଆଣୁଛୁ ମୋ ଚିକେନ ଖାଇଲେ ଡାଙ୍ଗ ଗୋଳ ବାବା ବାବା ଏ ବାବା ଏ ଡ୍ରେସଟା କେଉଁଠୁ ଆଣିଲୁ ଏ ଡ୍ରେସଟା କେଉଁଠୁ ଆଣିଲ କାହିଁକି ଲ ତମ ହ୍ୟାପି ବାର୍ଥଡେ ଗିଫ୍ଟ ତମେ ଥ୍ୟାଙ୍କ ୟୁ କହିଛ ନା ଆଉ ଗରମ ଗରମ ମୋତେ ଖାଲି ଡାଉଟ ଡାଲି ଭାତ ମାଛ ଚିକେନ ଆଣ୍ଡର ତାଙ୍କ ଝିଅ ଦୁଇ ଭାଇ ମୋର ଆଜି ହ୍ୟାପି ବାର୍ଥଡେ ମୋତେ ଦଉନାହାନ୍ତି ତତକୁ ବড় ତତଟାରେ ମୋ ମାମା ବড় ମାଉସୀ ତାଙ୍କ ଘର ଅଦାକ ପାଖ ତ ତାଙ୍କ ଘର ଦୀପା ମାଉସୀ ଟିକେ ମାଉସୀ ତମତେ ଅଛନ୍ତି ମୁଁ କହିଲେ କି ଅଦା ଘର ଆମ ଘରକୁ ଯିମି ତମେ କଲ୍ କରିଥିଲ କହିମି କହିଲେ ଚୁପଚାପ ବସି ଦେଖୁଛୁ ତୁ ହାତ ମାର ସେଇଥିପାଇଁ ଆମ ଘର ପହଞ୍ଚି ଗଲେ ଆମ ଜେଜେମା ବସିରେ ଟୁଲି ଚୋରା ଉପରେ ଆମକୁ ଦେଖାଉଛୁ ନା ଦେଖାବୁ ଭିଡ଼ିଓ ତାଙ୍କ ଘରକୁ ଯାଇ ଆମେ ଆମକୁ କଲ୍ କରେ ନା ଆଉ ସେ ଭିଡ଼ିଓ ଦେଖିବୁ ଭିଡ଼ିଓ ଦେଖି ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ କରିବାକୁ ଭୁଲିବେନି ବେଲ୍ ଆଇକନ୍ ଟିଙ୍ଗ ବଜେଇ ଦେବେ Yeah.